ଜଗତସିଂହପୁରର ବେଶ୍ ଚର୍ଚ୍ଚିତ ସଦମ ଗ୍ରାମରେ ଅବସ୍ଥିତ ମା ମଙ୍ଗଳା ମନ୍ଦିର। ମା ମଙ୍ଗଳା ଏଠି ବିରାଜମାନ କରିଛନ୍ତି। ଏହି ମନ୍ଦିରଟି ଏକ ପ୍ରଖ୍ୟାତ ମନ୍ଦିର ଭାବରେ ଜଗତସିଂହପୁର ଜିଲ୍ଲାରେ ଆବିର୍ଭାତ ହୋଇଛି। ବର୍ତ୍ତମାନ ମଧ୍ୟାହ୍ନ ସମୟରେ ପୂଜା ଆରମ୍ଭ ଆମେ ବର୍ତ୍ତମାନ ଉପସ୍ଥିତ ହେଲେଣି। ଏହି ମନ୍ଦିରଟି ଖଣ୍ଡମଣ୍ଡଳରେ ବେଶ ପରିଚିତ। ବହୁ ଭକ୍ତଙ୍କର ମନୋଭିଳାସ ପୂର୍ଣ୍ଣ କରିଛି। ମାଙ୍କର ବେଶ କରୁଣା ଲୋକଙ୍କୁ ଚମତ୍କୃତ କରିଛି। ମନ୍ଦିରର ମୁଖ୍ୟ ଫାଟକ ପାର୍ଶ୍ୱ ଦେବତା ମାନେ ଅଛନ୍ତି। ବର୍ତ୍ତମାନ ପାର୍ଶ୍ୱ ଦେବତା ବର୍ତ୍ତମାନ ନୀତି ସନ୍ଧ୍ୟା ହେଇଯାଇଛି। ମାଙ୍କର ନୀତି କାର୍ଯ୍ୟ ଚାଲିଛି।